ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଶବ ସତ୍କାରର ଦ୍ୱିତୀୟ ଭାଗ। ଶବ ଭାସୁଥିଲା ନିରାସକ୍ତ ହୋଇ, କୌଣସି ପ୍ରତିକ୍ରିୟା ନ ଦେଖାଇ। ଏହି ଅଭୂତପୂର୍ବ ଦୃଶ୍ୟକୁ ସେଥିପାଇଁ ଦେଖଣହାରି ଦେଖୁଥିଲେ ଏକାଗ୍ରତାର ସହିତ। ଶବର ଏପରି ଭାସିବାରେ କୌଣସି ବୈଚିତ୍ର୍ୟ ନଥିଲା, ଏହା ଭାସୁଥିଲା ଯେକୌଣସି ଭାସମାନ ଜିନିଷ ଭଳି। କିନ୍ତୁ ତଫାତ୍ ଏହା ଯେ ଏକଦା ଏହା ମଣିଷ ଥିଲା, ଚଳପ୍ରଚଳ କରୁଥିଲା ଆମମାନଙ୍କ ଭଳି, ଖିଆପିଆ କରୁଥିଲା, ପୃଥିବୀ ସହିତ ସଂଯୋଜିତ ଥିଲା, ସମ୍ମୁଖୀନ ହୋଇଥିଲା ବିବିଧ ସମସ୍ୟାର। ହୁଏତ ଶତ୍ରୁ ଅର୍ଜନ କଲା, ଚରମ ସୀମାରେ ପହଞ୍ଚିଲା ଶତ୍ରୁତା, ମାରିଦେଲେ କିମ୍ବା ନିଜେ ମାରିଲା ନିଜକୁ। ଲୋକମାନେ ଦେଖୁଥିଲେ ଏହାକୁ, ବୋଧହୁଏ ଆଶା କରୁଥିଲେ ଯେ କିଛି ଗୋଟେ କୁହୁକ ଘଟିବ, ହଲିବ ଏହାର ହାତଗୋଡ଼, ହାମୁଡ଼େଇ ହେବା ଅବସ୍ଥାକୁ ସେ ବର୍ଜନ କରିବ, ପହଁରିବ ଆଉ ପହଞ୍ଚିଯିବ ଆସି କୂଳରେ, ଦେଖଣହାରୀଙ୍କ ବିସ୍ମୟ ଓ ପ୍ରଶଂସାର ଏଇ ଜବାବ ଦେବ। ମୁଁ ପାଣି ଉପରେ ମୁହଁ ମାଡ଼ି କେତେ ସମୟ ରହିପାରିବି ତାହା ପରୀକ୍ଷା କରୁଥିଲେ ସୁଧୀବୃନ୍ଦ, କାହିଁକି ଜାଣିଛ? ମୁଁ ପରଖ କରୁଥିଲି ମୋର ଶକ୍ତି, ମୋର ସହିବା ଶକ୍ତି। ମନେ ରଖ ଯେ ଏଇ ସହିବା ଶକ୍ତି ହେଉଛି ବଞ୍ଚି ରହିବାର ଚାବିକାଠି। ମଣିଷ ସହୁଥାଏ ଜୀବନ ସାରା, ପ୍ରତି ମୁହୂର୍ତ୍ତରେ। ମୁଁ ତୁମମାନଙ୍କ ପାଖରେ କୃତଜ୍ଞ, ତୁମେ ମୋତେ ଏକ ବିସ୍ମୟକର ସତ୍ତା ବୋଲି ଭାବି ଆଚମ୍ବିତ ହେଲ। ଆଚମ୍ବିତ ହେବା ଦରକାର କ'ଣ? ତୁମେମାନେ ବି ଭାସୁଛ ଅନ୍ୟ ପ୍ରକାରର ସୁଅରେ। ମୁଁ ସୁଅରେ ଥିଲି, ମୁଁ ସୃଷ୍ଟି ହେବା ପରଠାରୁ ଥିଲି ଏହି ସୁଅରେ। ତୁମର ନଈ ପାଣି ମୋତେ ସାହାଯ୍ୟ କଲା। ସମସ୍ତ ନଈ ଏମିତି ସହଯୋଗ କରନ୍ତି, ବନ୍ୟା ସମୟକୁ ବାଦ ଦେଲେ। ସେତେବେଳେ ନଈ ପାଗଳ ହୋଇଯାଏ, ଭୁଲିଯାଏ ହିତାହିତ ଜ୍ଞାନ, ଧ୍ୱଂସାତ୍ମକ ହୋଇପଡ଼େ। ଶବ ଭାସୁଥାଏ ଏମାନଙ୍କୁ ଅତିକ୍ରମ କଲା। ଆଗକୁ ଓସ୍ତ ଗଛ ମୂଳେ ଯେଉଁ ଭଉଁରୀ ଅଛି ସେଇଠି ଘୁରି ବୁଲିଲା, ଆଂଶିକ ବୁଡ଼ ଯାଉଥାଏ, ପୁଣି ସମ୍ପୂର୍ଣ୍ଣ ଭାବେ ଉପରକୁ ଆସିଯାଉଥାଏ। ଏମିତି ଭାବରେ କିଛି ସମୟ ପାଇଁ ସେ ଖେଳିଲା, କୌତୁକ କଲା। ହୁଏତ ସଚେତନ ହେଲା ଯେ ଢେର ହୋଇଗଲା ଖେଳ, ତାକୁ ଆଗକୁ ଯିବାର ଅଛି, ସୁଅର ଶେଷ ପର୍ଯ୍ୟନ୍ତ ତାକୁ ଯିବାକୁ ହେବ। ଏଇ ଯେଉଁ ବାଇକ୍ ଅଟକିଗଲା ସେଠାରେ, ତାହାର ଆରୋହୀ ଥିଲା ଗଜେନ୍ଦ୍ର। ସେ ସବୁବେଳେ ବ୍ୟସ୍ତ ଥାଏ ଏବଂ ସେଥିପାଇଁ ଝାଳୁଆ ଥାଏ ତାର ଦେହ, ତାର ପଞ୍ଜାବୀ ଉପରଂଶ ଓଦା ଥାଏ ଝାଳ ଯୋଗୁଁ। ସେ ରାଜନୀତି କରେ ଏବଂ ସେଥିପାଇଁ ଗାଁର ଜଣେ ମାମଲତକାର ଭାବରେ ସେ ପରିଗଣିତ ହୁଏ। କେ ଜଣେ ମୋତେ ଖବର ଦେଲା ଯେ ମୋର୍ଦ୍ଦାରଟେ ଏଇଠି କଣ ଭାସୁଛି? ସେ ପଚାରିଲା ଗମ୍ଭୀର ହୋଇ ଉଦ୍ବେଗର ସହିତ। ସୂଚାଇ ଦେଲା ଯେ କେବଳ ବଞ୍ଚିଥିବା ଲୋକମାନଙ୍କର ନୁହେଁ, ମୁର୍ଦ୍ଦାରମାନଙ୍କର ଭଲମନ୍ଦ ବୁଝିବା ବି ତାର ଦାୟିତ୍ୱ। ହଁ, ସେଇଟି ଓସ୍ତଗଛ ସେପାକୁ ଏକାଧିକ ସ୍ୱର ଏବଂ ଏକାଧିକ ଅଙ୍ଗୁଳି ନିର୍ଦ୍ଦେଶ। ଏ ସ୍ୱରରେ ଥିଲା ପ୍ରଚୁର ଆଶ୍ୱସ୍ତି, ଏଇଥିପାଇଁ ଯେ ମୁର୍ଦ୍ଦାର ପାଇଁ କିଛି ଗୋଟେ ବ୍ୟବସ୍ଥା ହେବ। କେଜାଣି କେତେ ସମୟ ହେବ ଭାସୁଥିବା ଶବ ଦେଖାଯାଉଥିଲା ନିସଙ୍ଗ, ନିରାସକ୍ତ ହୋଇଥିଲେ ବି। କେହି ଜଣେ ଥାନାରେ ଖବର ଦେଇଛନ୍ତି? ପଚାରିଲା ଗଜେନ୍ଦ୍ର। ଚୁପ୍ ସମସ୍ତେ। କେହି ଜାଣିନଥିଲେ ଯେ ସ୍ଥଳରେ ଥାଉ ବା ଜଳରେ, ବେଳେବେଳେ ଗୋଟେ ଶବର ଯାତ୍ରା ପ୍ରଥମେ ଥାନାକୁ। ନିର୍ବୋଧ ହୋଇଯାଇଥିବା ଲୋକେ ବୁଝିପାରିଲେ ନାହିଁ ଗୋଟେ କଥା, ଏ ଶବ ହୁଏତ ଅନ୍ୟ ଗାଁର ଲୋକେ ଦେଖିଥିବେ। ସେମାନେ ଯଦି ଥାନାରେ ଖବର ଦେଇଥାନ୍ତେ ତେବେ ଏହା ଏଇ ଗାଁ ପର୍ଯ୍ୟନ୍ତ ଭାସି ଆସିଲା କିପରି? କିମ୍ବା ଏମିତି ବି ହୋଇଥାଇପାରେ ନନ୍ଦପୁର ଠାରୁ ଅଳ୍ପ ଉପରୁ ଏ ଶବ ଭାସି ଆସିଲା ନୈଶକୁ, ସେଇଥିପାଇଁ ଉପରମୁଣ୍ଡ ଗାଁର ଲୋକେ ଏହାକୁ ଦେଖନ୍ତି କିପରି? କେହି କିଛି ବୁଝିପାରିଲେ ନାହିଁ, ଅନେଇ ଅନେଇ ରହିଲେ ଗଜେନ୍ଦ୍ର ମୁହଁକୁ। ସେ ଆଉ ଅଧିକ ସମୟ ବର୍ବାଦ କଲା ନାହିଁ, ବେକଫ ଲୋକଙ୍କ ଗହଣରେ ତାର ବାଇକ୍ ଆଗକୁ ଗଲା, ହୁଏତ 2 କିଲୋମିଟର ଦୂରରେ ଥିବା ଥାନାରେ ପହଞ୍ଚିବାକୁ। ଲୋକମାନେ ଆଶ୍ୱସ୍ତ ହେଲେ ଅନ୍ୟ କାରଣ ଯୋଗୁଁ। ମୁର୍ଦ୍ଦାର ଆଗକୁ ଗତି କରୁଥାଏ, ଆଉ କିଛି ସମୟ ପରେ ତାହା ଅତିକ୍ରମ କରିବ ଗାଁର ସୀମା। ତାପରେ କ'ଣ ହେବ ସେଥିପାଇଁ ଚିନ୍ତା କାହିଁକି? ଗୋଟେ ଅପରିଚିତ ମୁର୍ଦ୍ଦାର ପାଇଁ କାହିଁକି କାହାର ମୁଣ୍ଡ ବଥେଇବ? ବଞ୍ଚିଥିବା ଲୋକଙ୍କ ପାଇଁ ତ କିଛି କରିହେଉନି। ଗଜେନ୍ଦ୍ର ଥାନାରେ ପହଞ୍ଚିବା ପୂର୍ବରୁ ସେଠାରେ ପହଞ୍ଚି ସାରିଥିଲା ଶକ୍ତିଧର, 35 ବର୍ଷ ବୟସ୍କ ଶକ୍ତିଧର, ସ୍ଥାନୀୟ ଗୋଟେ ନ୍ୟୁଜ୍ ଚ୍ୟାନେଲ ଫଟୋଗ୍ରାଫର ରିପୋର୍ଟର। ସେ ବୁଲୁଥାଏ ବାଇକ୍ ଓ କ୍ୟାମେରା ନେଇ, କେଉଁଠି କିଛି ଅବ୍ୟବସ୍ଥା ଦେଖିଲେ ଅଟକିଯାଏ ସମ୍ବାଦ ସଂଗ୍ରହ ପାଇଁ। 6 ବର୍ଷ ପୂର୍ବେ ଯୋଗ ଦେଇଥିଲା ଏହି ଚ୍ୟାନେଲରେ, ବହୁତ ଉତ୍ସାହ ଓ ଅଙ୍ଗୀକାର ତା ମନରେ। ମାନସିକ ସ୍ତରରେ ସେ ଦୃଢ଼ ଥିଲା ଯେ ଗାଁ ଗହଳିରେ ଥିବା ଷଠତା, ମିଛ, ଅନ୍ୟାୟ ଓ ପ୍ରଶାସନିକ ଅବହେଳା ଇତ୍ୟାଦିକୁ ସେ ପ୍ରକାଶ କରିବ। ସୁସ୍ଥ ସାମାଜିକ ବାତାବରଣ ପ୍ରତିଷ୍ଠା କରିବା ଥିଲା ତାର ସଂକଳ୍ପ। କିନ୍ତୁ 1-2 ବର୍ଷ ପରେ ସେ ଆବିଷ୍କାର କଲା ଗୋଟିଏ ବାସ୍ତବତା, 25 ଅଢ଼ିଗଲାଣି ସମସ୍ତ ସାମାଜିକ ଅଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ, ତହସିଲ କିମ୍ବା ବ୍ଲକ ଅଫିସ, ଗ୍ରାମ ପଞ୍ଚାୟତ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ଅଥବା ମଧ୍ୟାହ୍ନ ଭୋଜନ, ସ୍କୁଲ ପିଲାଙ୍କ ପୋଷାକ, ସାଇକେଲ, ସବୁଠାରେ ଦୁର୍ଗନ୍ଧ। ଗାଁମାନଙ୍କରେ ଯେଉଁ ଯେଉଁ କୋଠାଘର ଅଛି
ଏବଂ ତିଆରି ଚାଲିଛି ତା ମଧ୍ୟରୁ ଅଧିକାଂଶ ସ୍କୁଲ ଶିକ୍ଷକମାନଙ୍କର ପଞ୍ଚାୟତରେ କାମ କରୁଥିବା ଲୋକଙ୍କର ତହସିଲ ଏବଂ ବ୍ଲକରେ କାମ କରୁଥିବା ଲୋକ ବଡ଼ ସହରରେ ଉଆସ ତିଆରି କରିବା ଲକ୍ଷ୍ୟରେ ଥାନ୍ତି ଶକ୍ତିଧର କେବଳ ଯେ କ୍ଳାନ୍ତ ଆଉ ଅବସନ୍ନ ହୋଇଗଲା ତା ନୁହେଁ ତାର ହୃଦବୋଧ ହେଲା ଯେ ଏହି ପରିବ୍ୟାପ୍ତ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ଅକାରଣ ଆଉ ବିପଜ୍ଜନକ ସେ କିଛି ମଧ୍ୟ ହାସଲ କରିପାରିବ ନାହିଁ ବେଳେବେଳେ ସେ ବିସ୍ମିତ ହେଉଥିଲା ଯେ ସେ ପଠାଉଥିବା ଗୁରୁତ୍ୱପୂର୍ଣ୍ଣ ଓ ପ୍ରାସଙ୍ଗିକ ନ୍ୟୁଜ୍ କ୍ଲିପ୍ ସ୍ଥାନ ପାଉନାହିଁ ସମ୍ବାଦ ପରିବେଷଣରେ ଏବେ ସେ ବିସ୍ମିତ ହେଉନାହିଁ ସେ ଜାଣିସାରିଛି ସତ୍ୟକୁ କେଉଁଠି ନା କେଉଁଠି ପୋତି ଦିଆଯାଇପାରେ ଏବେ ସେ କାମଚଳା ଆଉ ଉପର ଠାଉରିଆ କାମ କରୁଛି ଏବଂ କେତେବେଳେ କେମିତି ବିବେକର ଖୋଜୁବୁଜୁ ସତ୍ତ୍ୱେ ସେ ଆପାତତଃ ଭଲରେ ଅଛି ବେଳେବେଳେ ରୋଜଗାର ମଧ୍ୟ କରୁଛି ଗୋପନରେ ଶକ୍ତିଧର ବସିଥିଲା ଥାନା ଅଧିକାରୀ ନରେନଙ୍କ ସାମ୍ନା ଚେୟାରରେ ଏବଂ ଚା ପିଉଥିଲା ନରେନ ଲେଖାଲେଖିରେ ବ୍ୟସ୍ତ ଥିଲେ ଚା ଥଣ୍ଡା ହେବା କଥାକୁ ଖାତିର ନକରି ଶକ୍ତିଧର ଆଣିଥିଲା ଏଇ ଖବର ନଈରେ ଗୋଟେ ଶବ ଭାସୁଛି ନରେନ ସଦ୍ୟ ଫେରିଥିଲେ ସରଜମିନ ତଦନ୍ତରୁ 5 କିଲୋମିଟର ଦୂର ଗାଁରେ ଘଟିଯାଇଥିଲା ହତ୍ୟାକାଣ୍ଡ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସଂଗଠିତ ହୋଇଥିଲା ଏହା ନରେନ ଅତ୍ୟନ୍ତ ପରିଚିତ ଏବଂ ଘନିଷ୍ଠ ହୋଇଥିବା ଶକ୍ତିଧରକୁ ଦେଖିଲେ ଚାଞ୍ଚଲ୍ୟ କିମ୍ବା ଉଦ୍ବିଗ୍ନତା ପ୍ରକାଶ ନ କରି କେବଳ ବିରକ୍ତି ପ୍ରକାଶ କଲେ ଭାସୁଛି ଭାସୁଥାଉ ଦିନେ ଦୁଇ ଦିନ ଭିତରେ ହାଡ଼ ଛାଞ୍ଚରେ ପରିଣତ ହୋଇଯିବ କାହିଁକି ତାକୁ ନେଇ ଏତେ ତତ୍ପରତା ଦେଖାଉଛନ୍ତି କହିଲେ ବଞ୍ଚିଥିବା ଲୋକଙ୍କ ପାଇଁ କିଛି କରିବା ତ ଅସମ୍ଭବ ହୋଇପଡ଼ୁଛି ପଚାରି କିଏ ଗୋଟେ ଶବକୁ ନିଅନ୍ତୁ ନିଅନ୍ତୁ ଚା ନିଅନ୍ତୁ ଭୁଲି ଯାଆନ୍ତୁ ସେ ଶବ କଥା ଆରେ ହଁ ଚିହ୍ନଟ କରାଯାଇଛି କି ଶବକୁ କେହି ଜାଣନ୍ତି କି ତାର ଆଇଡେଣ୍ଟିଟି ନ ସଂକ୍ଷିପ୍ତ ଉତ୍ତର ଦେଲା ଶକ୍ତିଧର ସେ ଯେମିତି ଆଗ୍ରହ ଓ ଶ୍ରଦ୍ଧାର ସହିତ ଚା ଗିଲାସ ଧରିଲା ସେଥିରୁ ଜଣାପଡ଼ିଲା ଯେ ତାର ଚା ଦରକାର ଥିଲା ବହୁତ ଢେର ଦିନ ହେଲା ସେ ହୁଏତ ଚା ପିଇ ନଥିଲା ନରେନ ଏଇ କଥାକୁ ନିରୀକ୍ଷଣ କରୁଥିଲେ ମନ ଭିତରେ ଆଶ୍ୱସ୍ତ ହେଲେ ଯେ ଶବ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ ତାହା ଏକ ସମ୍ବାଦରେ ପରିଣତ ହେବ ନାହିଁ ଅନ୍ୟ ଭାଗରେ କହିଲେ ନିର୍ମଳ ଧାରାରେ ଶବ ଭାସୁନଥିଲା କେହି ଦେଖିନାହାନ୍ତି ଏହାକୁ ଗୁଡ଼ାଏ ଲେଖି ନରେନ କଲମ ଥୋଇଲେ କାଗଜ ଉପରେ ଥଣ୍ଡା ହୋଇଯାଇଥିବା ଚାରୁ ଢୋକେ ପିଇଲେ ଗିଲାସ ରଖି ଚେୟାରରେ ଆଉଜି ପଡ଼ିଲେ ଥକିଯିବା ସତ୍ତ୍ୱେ କହିଲେ ମୋର ଏବେ ଧାରଣା ହେଉଛି ଯେ ଏ ଦେଶରେ ସବୁଠାରୁ ଶସ୍ତା ଜିନିଷ ହେଉଛି ମଣିଷ ମଣିଷ ସାଲୁବାଲୁ ମଣିଷ ଜଣଙ୍କର ନିଶ୍ୱାସ ବାଜୁଛି ଆଉ ଜଣଙ୍କ ବେକରେ ମରୁଛନ୍ତି ପାଣି ମଦ ରୋଗ ଭୋକ ଆକ୍ସିଡେଣ୍ଟ ଖୁନ୍ ଯୋଗୁଁ ମରୁଛନ୍ତି ଡାକ୍ତରଖାନାରେ ରାସ୍ତାରେ ନଈରେ ଘର ଭିତରେ ମଣିଷ ସବୁଠାରୁ ବଡ଼ ବର୍ଜ୍ୟବସ୍ତୁ ଏ ଦେଶରେ ତା ଭିତରୁ ଗୋଟେ ମଲା କିମ୍ବା ତାକୁ ମାରି ଦିଆଗଲା ଭାସିଲା ନଈରେ କଣଟା ଓଲଟପାଲଟ ହେଇଗଲା କୁହନ୍ତୁ ତ ଶକ୍ତିଧର କିଛି କହିବା ଉଚିତ ମନେ କଲା ନାହିଁ ସେ ମଧ୍ୟ ଛାଡ଼ିଦେଲା ଶବକୁ ଶବର ଭାଗ୍ୟ ଉପରେ କାହିଁକି ନା ଶବର ମଧ୍ୟ ଭାଗ୍ୟ ଥାଏ ତାକୁ କେଉଁଠି କିପରି କେଉଁ ଢାଞ୍ଚାରେ ସତ୍କାର କରାଯିବ ତାହା ହିଁ ହେଉଛି ତାର ଭାଗ୍ୟ ଥାନାରେ ଗୋଟେ ଶବ ଭାସୁଥିବାର ରେକର୍ଡ ନାହିଁ ଏହାର ଅର୍ଥ ହେଲା କେଉଁଠି କେହି ମରୁନାହାନ୍ତି ଯାହାକୁ ହୁଏତ ଫୋପାଡ଼ି ଦିଆଯାଇଛି ନହିରେ ସେମିତି ଲୋକର ସ୍ଥିତି ନାହିଁ ନରେନ ଓ ଶକ୍ତିଧର ଆପାତତଃ ଛାଡ଼ି ଦେଇଥିଲେ ଶବକୁ ତା ବାଟରେ ଏ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ କେଉଁଠି ସ୍ପୃହା ନଥିଲା ପୃଥିବୀରୁ ଲୋକଟେ ମରିଗଲା କେଉଁଠି କିଛି କ୍ଷତି ହେବାର ଆଭାସ ନଥିଲା ନରେନ ବ୍ୟସ୍ତତା ଦେଖାଇଲେ ଏଇଥିପାଇଁ ଯେ ଆହୁରି ଅନେକ କାମ ଅଛି ହାତରେ କେଉଁ କାମକୁ ଅଗ୍ରାଧିକାର ଯିଏ ଦିଆଯିବ ତାହା ନିରୂପଣ କରିବାକୁ ଯିବାବେଳେ ଓଲଟ ପାଲଟ ହୋଇଗଲା ପ୍ରବେଶ କଲା ଗଜେନ୍ଦ୍ର ଓ 5-6 ଦିନ ହେବ ଦାଢ଼ି କଟା ଯାଇନଥିବା ଗାଲ ଉପରେ ବୁଲାଇ ଆଣିଲା ରୁମାଲ ନରେନ ସତର୍କ ହୋଇଗଲେ କୋଟି ନିଧି ପାଇଲା ଭଳି ଜଣେଇଲେ ସମ୍ବର୍ଦ୍ଧନା ବିରକ୍ତି ଓ ଅଶ୍ରଦ୍ଧାକୁ ଚାପି ରଖିବାର ଚମତ୍କାର କୌଶଳ ଅବଲମ୍ବନ କରି ଆରେ ଆରେ ଆସନ୍ତୁ ଆସନ୍ତୁ ଗଜେନ୍ଦ୍ର ବାବୁ ଦେଖା ହୋଇନାହିଁ ଢେର ଦିନ ହେଲା କୁହନ୍ତୁ ଆମେ କ'ଣ କରିପାରିବୁ ଆପଣଙ୍କ ପାଇଁ ଏମିତି ଅଭିନୟ ନକଲେ ନ ଚଳେ ବଜାତଟା ହୁଣ୍ଡା ଓ ନିଆଁଗିଳା ଏବଂ ଖାସ୍ ଏଇ କାରଣରୁ ସ୍ଥାନୀୟ ଜନପ୍ରତିନିଧିଙ୍କର ଖୁବ୍ ଆପଣାର ମୁଡ୍ ଯଦି ଭଲ ଥାଏ ଗଜେନ୍ଦ୍ରର ତେବେ ଝାମେଲା ନାହିଁ ବିରକ୍ତି ଓ ଅସ୍ଥିର ହେଲେ କଥା ସରିଲା ହାତ ଉଠାଇଦେବ କୁହାକୁହି କରି ବଦଳି ବି କରିଦେବ ବଦଳି କରାଇବା ଏବଂ ବଦଳି ବାତିଲ କରିବା ଏବେ ସବୁଠାରୁ ଅଧିକ ଲାଭଦାୟକ ସମବାୟ ସଂସ୍ଥା ହୋଇଥିବାରୁ ଗଜେନ୍ଦ୍ରର ମାମୁଲି ଘର ଚାହୁଁ ଚାହୁଁ ଆକର୍ଷଣୀୟ ଅଟ୍ଟାଳିକାରେ ପରିଣତ ହୋଇସାରିଲାଣି ନରେନ ବି ଏ ଥାନା ଛାଡ଼ିବାକୁ ଅନ୍ତତଃ ଏବେ ପ୍ରସ୍ତୁତ ନୁହନ୍ତି କାରଣ ଏ ଥାନା ଏଇଆ
ତାଙ୍କୁ ଆଶାତୀତ ଭାବେ ଖୁସି କରି ଚାଲିଛି। ଗୋଟେ ଟିଣ ଚେୟାର ଘୋଷାରି ଆଣିଲା ଗଜେନ୍ଦ୍ର। ଚେୟାର ଆର୍ତ୍ତନାଦକୁ ଆଦୌ କେୟାର ନକରି ସାମାନ୍ୟତମ ଧ୍ୟାନ ଦେଲା ନାହିଁ ଶକ୍ତିଧର ଉପରେ। ଆଜିକାଲି ରାଜନୀତି କରୁଥିବା ଲୋକେ ସାମ୍ବାଦିକଙ୍କୁ ଶତ୍ରୁ ବୋଲି ଭାବନ୍ତି, କାହିଁକି ଜାଣି। ଗଜେନ୍ଦ୍ର ଓ ଶକ୍ତିଧର ମଧ୍ୟରେ ଅଛି କେବଳ ତିକ୍ତତା। ନରେନଙ୍କ ସ୍ମିତହସ ମାଖି ହୋଇଥିବା ସମ୍ଭାଷଣର ପ୍ରତ୍ୟୁତ୍ତର ଦେଲା ଗଜେନ୍ଦ୍ର ଅତ୍ୟନ୍ତ ଗାମ୍ଭୀର୍ଯ୍ୟର ସହିତ। ମୁଁ ଭାବିଥିଲି ଆପଣ ନଈକୂଳକୁ ବାହାରି ଯିବେଣି, ମୁର୍ଦ୍ଧାରଟା ଭାସୁଛି, ଦେଖିଲା ବେଳକୁ ଆପଣ ଏଇଠି। ସେ ଘୋର ଅସନ୍ତୋଷ ପ୍ରକାଶ କଲା। ତା ବ୍ୟବହାର ହୁଏତ ଅନ୍ୟ ପ୍ରକାର ହୋଇଥାନ୍ତା ବଦମାସ ଶକ୍ତିଧର ଯଦି ସେଠାରେ ନଥାନ୍ତା। ଏ ଅଞ୍ଚଳର ଭଲମନ୍ଦ ବୁଝିବା ଦାୟିତ୍ୱ ଯେହେତୁ ଗଜେନ୍ଦ୍ରର, ସେଥିପାଇଁ ଥାନା ଅଧିକାରୀଙ୍କୁ ତାଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ତାର କର୍ତ୍ତବ୍ୟ। ଏହା ସାବ୍ୟସ୍ତ କଲା ଗଜେନ୍ଦ୍ର। କ'ଣ କହିଲେ? ଏଇଠି ଶେଷ ହେଲା ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଶବ ସତ୍କାରର ଦ୍ୱିତୀୟ ଭାଗ। ତୃତୀୟ ଭାଗ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ।